ମା ଚିନ୍ମୟ ଧଳ ଆଉ ମୁଁ ଏଇ ଭିଡ଼ିଓ ଲାଗି ମୁଁ ଅନୁତପ୍ତ ଆପଣ ଏ ବିଷୟରେ ଗାଳିଗୁଲଜ ଆମର ଯେଉଁ ପ୍ରତିନିଧି ଅଛନ୍ତି କଟକ ଜିଲ୍ଲା ଆପଣ କରିଥିଲେ କ'ଣ କହିବେ ସେ ବିଷୟରେ? ଆଜ୍ଞା ମୁଁ ଆକ୍ଚୁଆଲି ସତ୍ୟତ ମାନେ ଭିଡ଼ିଓରେ ଜାଣିନଥିଲି ସେଥିଲାଗି ମାନେ କହିଥିଲି ଆଉ ଏଥିଲାଗି ମୁଁ ଅନୁତପ୍ତ ଆମ ଭିତରେ ଏବେ ମାନେ ସବୁ ମ୍ୟୁଚୁଆଲ୍ ହେଇଯାଇଛି ସେ ମୋ ବଡ଼ ଭାଇ ଆଉ ସେ ମୋ ଭାଇ ହେବେ ସେଥିଲାଗି ଆଉ ମୋ ସାନ ଭାଇ କିଛି ଆଉ ଆମ ଭିତରେ କିଛି ନାହିଁ ଅନୁତପ୍ତ।